ସକାଳର ସବୁ ବଡ଼ ଖବର ଆପଣ ଏହି ଭିଡ଼ିଓ ମାଧ୍ୟମରେ ମାତ୍ର 2 ରୁ 3 ମିନିଟ୍ ଭିତରେ ଜାଣିବେ ଏବଂ ପ୍ରଥମ ସବୁଠାରୁ ବଡ଼ ଖବର ହେଉଛି ଆନ୍ଦୋଳନରେ ନର୍ସ ହନ୍ତସନ୍ତ ରୋଗୀ ମେଡିକାଲର ଅବସ୍ଥା ହେଲାଣି ଦୟନୀୟ। ଗତ ବୁଧବାରଠାରୁ 10 ଦଫା ଦାବି ନେଇ ଆନ୍ଦୋଳନ ଜାରି ରଖିଛନ୍ତି ନର୍ସିଂ ଅଫିସର। 2023 ପୂର୍ବରୁ ନିଯୁକ୍ତ ନର୍ସିଂ ଅଫିସରଙ୍କର 6 ବର୍ଷ ଚୁକ୍ତିଭିତ୍ତିକ ଅବଧିକୁ ମୂଳ ଦରମା ସହ ମିଶାଇ ପଦୋନ୍ନତି, ଆର୍ଥିକ ସୁବିଧା ପ୍ରଦାନ କରିବା, ବରିଷ୍ଠତା ଭିତ୍ତିରେ ପଦୋନ୍ନତି, ଆଉଟସୋର୍ସିଂ ନିଯୁକ୍ତି ବନ୍ଦ, ନର୍ସିଂ ଅଫିସରଙ୍କର ଡ୍ରେସ୍ କୋଡ଼ରେ ପରିବର୍ତ୍ତନ ଭଳି 10 ଦଫା ଦାବି ନେଇ ସଂଘ ଚଳେଇଛି ଆନ୍ଦୋଳନ। ତେଣୁ ଗତ 2 ଦିନ ଧରି ଜରୁରୀ ସେବା ଯୋଗାଇ ଧାରଣା ଦେଇଥିଲେ, ଆଜି ରାଜ୍ୟ ସଂଘର ଡାକରାରେ ସମୂହ କାର୍ଯ୍ୟ ବନ୍ଦ କରି ସିରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଏବଂ ଜଣାଇ ଦେଇଛନ୍ତି ଯଦି ଦାବି ପୂରଣ ନ ହୁଏ ତାହେଲେ ସମ୍ପୂର୍ଣ୍ଣ ରୂପେ ଆନ୍ଦୋଳନ ଚାଲୁ ରହିବ। ଦ୍ୱିତୀୟ ବଡ଼ ଖବରକୁ ଯିବା। କେରଳରେ ବଢ଼ୁଛି ମଙ୍କିପକ୍ସର ବିପଦ ଏବଂ ଏକ ପ୍ରକାର ହଇଚଇ ସୃଷ୍ଟି କରିଛି ମଙ୍କିପକ୍ସ। ସାମ୍ନାକୁ ଆସିଲା ଦ୍ୱିତୀୟ ମାମଲା। ଆଲର୍ଟରେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ। ତେଣୁ ଭାରତର ଦକ୍ଷିଣ ରାଜ୍ୟ କେରଳରେ ମଙ୍କିପକ୍ସ ବ୍ୟାପିବାରେ ଆରମ୍ଭ କରିଛି। 27 ସେପ୍ଟେମ୍ବର ଶୁକ୍ରବାର ଦିନ UAEରୁ ଫେରୁଥିବା 26 ବର୍ଷ ବୟସ୍କ ବ୍ୟକ୍ତିଙ୍କୁ ମଙ୍କିପକ୍ସ ହେଇଥିବା ସ୍ପଷ୍ଟ କରିଛି ବିଭାଗ। ତେଣୁ ଆଲର୍ଟରେ ରହିଛନ୍ତି ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ। ପରବର୍ତ୍ତୀ ଖବରକୁ ଯିବା। ଟ୍ରିପଲ୍ ମର୍ଡ଼ର କେସ୍, 2 ଜଣଙ୍କୁ ଫାଶୀ ଦଣ୍ଡାଦେଶ। ଅନୁଗୁଳର ଆଠମଲ୍ଲିକ ଟ୍ରିପଲ୍ ମର୍ଡ଼ର ଘଟଣାରେ ଆସିଛି ବଡ଼ ଦଣ୍ଡାଦେଶ। 2 ଜଣଙ୍କୁ ମିଳିଛି ଫାଶୀ ଦଣ୍ଡାଦେଶ। 2017 ଅକ୍ଟୋବର 10 ତାରିଖରେ ଏହି ଘଟଣାଟି ଘଟିଥିଲା ଏବଂ ଏହାକୁ ନେଇକି ଆପଣଙ୍କର 2 ଜଣଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି। ଏ ଗୋଟେ ବଡ଼ ଖବର ରହୁଛି ଆଜି ସକାଳର। ପରବର୍ତ୍ତୀ ଖବର ଦେଖିବା। ସ୍କୁଲର ସଫଳତା ପାଇଁ 9 ବର୍ଷର ଛାତ୍ରକୁ ଗୋଡ଼ାକାଟି ହତ୍ୟା। ତନ୍ତ୍ରମନ୍ତ୍ରରେ ବିଶ୍ୱାସ ରଖୁଥିଲେ ସ୍କୁଲ ନିର୍ଦ୍ଦେଶକ। ଏବେଭଳି ଅଭାବନୀୟ ଘଟଣା ଉତ୍ତରପ୍ରଦେଶର ହାଥରସ ସହରରେ ଘଟିଛି। 9 ବର୍ଷର ଶିଶୁକୁ ହତ୍ୟା କରାଯାଇଛି। ଏମିତି ଘଟଣା ସମସ୍ତଙ୍କୁ ଚକିତ କରିଛି। ଏ ଥିଲା ସକାଳର ଆଉ ଗୋଟେ ବଡ଼ ଖବର। ପରବର୍ତ୍ତୀ ଖବରକୁ ଯିବା। ଭଦ୍ରକରେ 7 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଛି। ଭଦ୍ରକରେ ପଥରମାଡ଼, ପୁଲିସ ଏସ୍ଆଇ ଗୁରୁତର, 163 ଧାରା ଲାଗୁ। ସାମାଜିକ ଗଣମାଧ୍ୟମରେ ଏକ ପୋଷ୍ଟକୁ ନେଇ ପୁଲିସ ଉପରକୁ ଜୋରଦାର ଆକ୍ରମଣ କରାଯାଇଛି। ଏଥିରେ ଥାନାବାବୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ଡିଏସ୍ପିଙ୍କ ସମେତ ଏକାଧିକ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଭଦ୍ରକ ଟାଉନ୍ ଥାନା ଅଞ୍ଚଳରେ ଶୁକ୍ରବାର ସନ୍ଧ୍ୟାରେ ଏହି ଅଭାବନୀୟ ଘଟଣା ଘଟିଛି। ଏ ଗୋଟିଏ ବଡ଼ ଖବର ଆସୁଛି। ପରବର୍ତ୍ତୀ ଖବରକୁ ଯିବା ଏବଂ ଏକ ଦୁଃଖଦ ଖବର। ସୁନା ଖଣିରେ 15 ମୃତ। ଇଣ୍ଡୋନେସିଆରେ ବେଆଇନ ସୁନା ଖଣିରେ ଭୂସ୍ଫଳନ ଏବଂ 15 ମୃତ, 12ରୁ ଅଧିକ ନିଖୋଜ। ଆପଣଙ୍କର ଇଣ୍ଡୋନେସିଆର ସୁମାତ୍ରା ଦ୍ୱୀପରେ ଏକ ଭୟଙ୍କର ଦୁର୍ଘଟଣା ଘଟିଛି। ଏକ ବେଆଇନ ସୁନା ଖଣିରେ ଏହି ଦୁର୍ଘଟଣା ଘଟିଛି। ଲୋକମାନେ ବେଆଇନ ଭାବେ ସୁନା ଖନନ କରୁଥିବା ସମୟରେ ଭୂସ୍ଖଳନ ଘଟିଛି। ଭୂସ୍ଖଳନ ଯୋଗୁଁ ଅତିକମ୍ରେ 15 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି। ଏଥିସହିତ ଦୁର୍ଘଟଣାରେ 12ରୁ ଅଧିକ ଲୋକ ନିଖୋଜ ଥିବା ଜଣାପଡ଼ିଛି। ଏଭଳି ଅଭାବନୀୟ ଘଟଣା ଇଣ୍ଡୋନେସିଆରେ ଘଟିଛି। ଖବରକୁ ଯିବା। ସେରୋଗେସି ପାଇଁ ମିଳିବ ସରକାରୀ ଛୁଟି। ମହିଳା କର୍ମଚାରୀଙ୍କୁ 180 ଦିନ ଏବଂ ପୁରୁଷ କର୍ମଚାରୀଙ୍କୁ 15 ଦିନର ମ୍ୟାଟର୍ନିଟି ଲିଭ୍ ବା ପିତୃତ୍ୱ ଛୁଟି ମିଳିବ ରାଜ୍ୟପାଳଙ୍କର ଅନୁମୋଦନ ପରେ। ଅର୍ଥ ବିଭାଗର ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ରଙ୍କ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।